ହେଉଛି ପଞ୍ଚବଟୀ ବନ। ଆହା କି ସୁନ୍ଦର, କି ସୁନ୍ଦର କାନନର କୋମଳୀୟ ଦୃଶ୍ୟ। ସବୁଜ ଜନନୀକୁ ଭେଦ କରି ମୃଗ ମନ୍ଦ ସମୀର ସତ କୁଳୁ କୁଳୁ କରି ବହିଯାଏ ଝରଣାର ଜଳ। ଟଗର କୁଞ୍ଜ ମଲ୍ଲି ମଲ୍ଲି କଳ ନୃତ୍ୟ କରୁଛନ୍ତି। ପୁଚ୍ଛ ଟେକି ବନ ପକ୍ଷୀଗଣ ଆଇକଣ୍ଠରେ ଭଜନ କରୁଛନ୍ତି ସାଧୁ ସନ୍ତଗଣ ଶ୍ରୀ ବୈକୁଣ୍ଠ ଧର୍ମପତିଙ୍କୁ। ଆହା କି ସୁନ୍ଦର, କି ସୁନ୍ଦର ଏ ନିର୍ଜନ ଜଙ୍ଗଲ ସ୍ଥାନ। ପ୍ରିୟ ହେଲେ ପ୍ରିୟ ଏ ଜଙ୍ଗଲର ଦୃଶ୍ୟ ଦେଖି ମୋର ମନେ ହୁଏ ସର୍ବେ ଭବନ୍ତୁ ସୁଖିନା ସର୍ବେ ସନ୍ତୁ ନିରାମୟ ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ ଦୁଃଖ ଭାଗ ଭୋବେ। ଏହି ସଂସାରରେ ସମସ୍ତେ ସୁଖ ଶାନ୍ତି ରହିବା ଦରକାର, ସମସ୍ତେ ନିରୋଗୀ ରହିବା ଦରକାର ଏବଂ ସମସ୍ତଙ୍କର ଦୁଃଖ ଦୂର ହେବା ଦରକାର। କହିଲ ପ୍ରିୟେ, ଏସବୁ କଥା ମୁଁ ଠିକ୍ କହିଲି ନା? ସତରେ ପ୍ରଭୁ, ଅତି ତୃପ୍ତିକର ଏଇ ବନ ବିହରଣ। ତୁଳନାରେ ଆମ ଅଯୋଧ୍ୟା ନଗର କିଛି ନୁହେଁ। କିଛି ନୁହେଁ ହେଲେ ପ୍ରଭୁ, ଯଦି ଆଜି ଏଇ ଶ୍ରୀପଦ ସେବିକା ନଥାନ୍ତା ପାଖରେ, ତେବେ ଆଉ କାହା ହସ୍ତ ଧରି ଭ୍ରମିଥାନ୍ତେ ଘୋର କାନନୀ। ହେଲେ ପ୍ରଭୁ, ମୋର ଅନୁରୋଧ ରକ୍ଷା କରିବେ। କ'ଣ ପ୍ରିୟେ? ପ୍ରଭୁ ତୁମର କି ଅନୁରୋଧ? ପ୍ରଭୁ ଏଇ ପଶୁ ପକ୍ଷୀ ଆଉ ବୃକ୍ଷଲତାକୁ ଦୟାକରି ମୋତେ ଚିହ୍ନାଇ ଦିଅନ୍ତୁ ପ୍ରଭୁ। ମାତ୍ର ଏତିକି କଥା ପ୍ରିୟେ? ତେବେ ହେଉ, ଗୋଟି ଗୋଟି କରି ଦେଉଛି ବୁଝାଇ। ତୁଳିଆ ଲଙ୍କା ତ ବସିଲା
ଆସ ଜାନକୀ, ଆରେ ଆସ ନା, ଆରେ ଆସ ନା, ଆସ ରେ ପ୍ରାଣ ବାନ୍ଧବୀ, ଆସ ଆସ ଜାନକୀ, ଆରେ ଆସ, ଆସ ରେ ପ୍ରାଣ ବାନ୍ଧବୀ, ବାନ୍ଧିଲେ ବି ଚୁଡ଼ା କାନନର ଦୃଶ୍ୟ ଦେଖି ଆସିଲେଣି ବହୁଦୂର ପଥ, ତେବେ ଆସ ପ୍ରିୟେ, ଏଇ ଶିଉଳି ଲତା ତଳେ କିଛି ସମୟ କରିନେବା ବିଶ୍ରାମ। ତେବେ ଆସନ୍ତୁ ପ୍ରଭୁ। ବହୁଦୂର ପଥ ତନ ତନ କରି ଖୋଜିଲିଣି, ହେଲେ ଏ ଯାଏଁ କାହାର ସନ୍ଧାନ ପାଇଲି ନାହିଁ। ଯାଏ ଏଇ ତ ପଞ୍ଚବତୀ ବନ ମଧ୍ୟକୁ ପ୍ରବେଶ କରି ଯାଏ ଦେଖେ କିଏ ଅଛି ସେ ମୋ ମନ ଚୋର।
କିଏ କିଏ ତୁମେ ସୁନ୍ଦରୀ? ରୂପା ଯୌବନ ମନ୍ଦିରରେ ବୁଲୁଛ ବନି, ଆରେ ପୁଣି ହିଂସ୍ର ଜନ୍ତୁଙ୍କ ଚରାଚରେ ଭୂମି, ଏ ନିଘୋର ଜଙ୍ଗଲ ମଧ୍ୟରେ କାହିଁକି ବୁଲୁଛ କାକି? ମୋ ପରି ହୀନ କପାଳି ନଥିବେ କେ ମତେ, ବିଷାଦ ସତରେ ବିଧି ଦେଇଛି ଭସାଇ, ସେଥିରୁ ଉଦ୍ଧରିବାକୁ ନାହିଁ ମୋର ବାଟ। କିନ୍ତୁ ହେ ବୀର, କିଏ ତୁମେ ଏ ନିର୍ଜନ ଜଙ୍ଗଲ ପଥରେ? ଧରି ସଙ୍ଗେ ବାମା କି ନିମନ୍ତେ କରୁଅଛ ବନ ବିହରଣ? ଭୟାନକ ହିଂସ୍ରଜନ୍ତୁଙ୍କ ପୂର୍ଣ୍ଣ ବିରାଜିତ ସ୍ଥଳୀ, ପଡ଼ିଲେ ସମ୍ମୁଖେ ଘଟିପାରେ ବିପଦ, ରାଜକୁମାରଙ୍କ ପରି ମନେ ହୁଏ ମୋର, କି ନିମନ୍ତେ ତପସ୍ୱୀ ବେଶେ ଏ ବନ ମଧ୍ୟ କରୁଛ ଭ୍ରମଣ? ତତେ କି କଲା ବନ ଚାରିରେ ଜଟା ଧାରି, ଆରେ ଜଟା ଧାରି, ତତେ କିଏ କଲା ବନ ଚାରିରେ ଜଟା ଧାରି, ଆରେ ଜଟା ଧାରି, ତୋର ଦେଖିଲେ ପାସନ କରେ, ତୋର ଦେଖିଲେ ପାସନ କରେ, ମୋ ଦେହ ମୋ ଦେହ ଯାଉଛି ଜଳ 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 ଜଟା ଧାରି, ଆରେ ଜଟା ଧାରି, ତତେ କିଏ କଲା ବନ ଚାରିରେ ଜଟା ଧାରି, ଆରେ ଜଟା ଧାରି, ମୋ ଦେହ ମୋ ଦେହ ଯାଉଛି ଜଳ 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 ଜଟା ଧାରି, ଆରେ ଜଟା ଧାରି, ତତେ କିଏ କଲା ବନ ଚାରିରେ ଜଟା ଧାରି, ଆରେ ଜଟା ଧାରି। ମୋ ଦେହ ଯାଉଛି ଜଳି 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 ଜଟା ଧାରି, ଆରେ ଜଟା ଧାରି, ତତେ କିଏ କଲା ବନ ଚାରିରେ ଜଟା ଧାରି, ଆରେ ଜଟା ଧାରି।
ଧନ୍ୟବାଦ ଦେବି। ତୁମର କ'ଣ ହେଇଛି? ତୁମର କ'ଣ ବାପା ମା ଭାଇ ବନ୍ଧୁ କେହି ନାହାନ୍ତି? ହେଲେ ତୁମ ଲକ୍ଷଣରୁ ଜଣାଯାଏ ତୁମେ ଜଣେ ବିବାହିତା। କୁହ ଦେବି, ତୁମର ଭୁଲ ଦେଖି ତୁମ ସ୍ୱାମୀ କ'ଣ ତୁମକୁ ଅନ୍ତର କରିଦେଇଛନ୍ତି? ନା ମା, ସେପରି କିଛି ନୁହଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶର୍ବା ଋଷିଙ୍କ କନ୍ୟା ମୁହିଁ, ନାମ ମୋହରେଶ ରୂପଣ ଖା। ଭାଇ ମୋର ଲଙ୍କାଧୀଶ୍ୱର ରାବଣ, ମହାପ୍ରତାପୀ ସେ ଲଙ୍କାର ନରେଶ। କିନ୍ତୁ ମା, ମୁଁ ହୀନ କପାଳି, ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋହର ମୃତ୍ୟୁ ମୁଖରେ ପଡ଼ି ସଂସାର ଲୀଳାକୁ ତ୍ୟାଗ କରିଛନ୍ତି। ହେଲେ ମା, କି କହିବି ମୋର ଏ ଦୁଃଖର କାହାଣୀ। କିନ୍ତୁ ବୀର, ମୋର ଗୋଟିଏ ଅନୁରୋଧ ରକ୍ଷା କରିବେ? କ'ଣ କୁହ ସୁନ୍ଦରୀ। ଯୌବନର ଭାର ମୋର ନପାରଇ ସହି ପାଗଳିନୀଙ୍କ ପରି ବୁଲୁଅଛି ଏ ଘୋର କାନନ ମଧ୍ୟରେ। ଏ ଅଭାଗିନୀର ଅନୁରୋଧ ରକ୍ଷା କରି ମୋତେ ବିବାହ କରନ୍ତୁ ବୀର। ସୁନ୍ଦରୀ, ତୁମେ ଯେ ରାଜାର ଭଗ୍ନୀ, ସାମାନ୍ୟ ମାନବର ପାଣି ଗ୍ରହଣ କରି ଦୁଃଖ କଷ୍ଟରେ କାଳିତିପାତି ହୋଇବା ନୁହେଁ ଉଚିତ। ଆରେ ପୁଣି ମୁଁ ବିବାହିତା, ମୋ ସହିତ ବିବାହ କଲେ କ'ଣ ତୁମେ ସୁଖ ଅର୍ଜନ କରିପାରିବ? ନା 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 ସୁନ୍ଦରୀ, ଆଶା ତୁମ ଦୂର କର ମନୁ। ତେବେ ତୁମେ ଥାଓ ଏଠି, ଆସ ସୀତେ। ବୀର, ତୁମେ ଯଦି ନାସ୍ତି କରି ଚାଲିଯାଅ, ଆତ୍ମହତ୍ୟା କରିବି ନିଶ୍ଚିତ ହେବନି। ସୁନ୍ଦରୀ, କେମିତି ଗ୍ରହଣ କରିବି? ସୁନ୍ଦରୀ, ଶପଥ କରିଛି ମଧୁସର୍ଯ୍ୟା କାଳେ ସୀତା ବିନା ଅନ୍ୟ କାହାରିକୁ ନ କରିବି ସ୍ପର୍ଶ। ଆଚ୍ଛା ସୁନ୍ଦରୀ, ତୁମେ ଯଦି ପତି ବିନା ହୋଇଛ ଆତୁର, ତାହେଲେ ଯାଅ ତୁମେ ଲକ୍ଷ୍ମଣ ପାଶେ, ସେ ମୋ ଠାରୁ ଅଧିକ ବୀର, ମହାଧୈର୍ଯ୍ୟଶାଳୀ। ଆଚ୍ଛା, ସେ ଯଦି ତୁମକୁ କରିବେ ଗ୍ରହଣ, ମହା ଆନନ୍ଦରେ କଟାଇବ କାଳ। ଯାଅ ଗୋ ସୁନ୍ଦରୀ, ଆଉ ନକର ବିଳମ୍ବ। ହେ ବୀର, ସେ ଯଦି ନାସ୍ତି କରନ୍ତି, ତାହେଲେ ଆଶା ମୋର ରହିବ ଅପୂର୍ଣ୍ଣ। ସୁନ୍ଦରୀ, ତୁମ ମନରେ ହେଉଛି ଅବିଶ୍ୱାସ। ଯଦି ମନରେ ହେଉଛି ଅବିଶ୍ୱାସ, ମୁଁ ଲେଖିଦିଏ ଏକ ପତ୍ର। Thank you.
ନିଅ ସୁନ୍ଦରୀ। ତେବେ ଦିଅ ହେ ବୀର। ନିଅ ମୋର ଏହି ଶ୍ରୀହସ୍ତେ ଲିଖିତ ପତ୍ରିକା। କହିବ ଯାଇ ଲକ୍ଷ୍ମଣକୁ ତୁମେ, ସେ ନିଶ୍ଚୟ ତୁମକୁ କରିବେ ଗ୍ରହଣ। ଲକ୍ଷ୍ମଣ ଭଲ ଭାବରେ ବୁଝିପାରିବ। ତେବେ ଆସ ପ୍ରିୟ, ଏଣେ ଆମେ ଯିବା। ଆସ ତେବେ।